ଅଙ୍ଗନବାଡି କର୍ମୀଙ୍କ ପାଇଁ ଆସୁଛି ବଡ଼ ଖବର। ଏବେ ଏମାନଙ୍କ ଦରମା ବୃଦ୍ଧିକୁ ନେଇ ଆସୁଛି ନୂଆ ସୂଚନା। ଏକଥା ଜାଣିଥିବେ, ଏବେ ସମସ୍ତ କ୍ଷେତ୍ରରେ ଆନ୍ଦୋଳନ ହୋଇଥିଲା। ଶିକ୍ଷକ, ଆଶାକର୍ମୀ, ଏମିତିକି ଅଙ୍ଗନବାଡି କର୍ମୀମାନେ ମଧ୍ୟ ଆନ୍ଦୋଳନ କରିଥିଲେ। ଏହି ମଧ୍ୟରେ ଏମାନ ଦରମା ବୃଦ୍ଧି ନେଇ ଆସୁଛି ଆଉ ଏକ ଅପଡେଟ୍। ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଆନ୍ଦୋଳନରୁ ଓହରିଛନ୍ତି ଅଙ୍ଗନବାଡି କର୍ମୀ ଓ ସହାୟିକା। ବିଭାଗୀୟ ସଚିବଙ୍କ ସହ ଆଲୋଚନା ହେବା ପରେ କିଛି ଦାବିକୁ ସ୍ୱୀକାର କରାଯାଇଥିବାରୁ ଆନ୍ଦୋଳନରୁ ଓହରିଛନ୍ତି ଅଙ୍ଗନବାଡି କର୍ମୀ। ତେବେ ବିଭାଗୀୟ ମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସହ ଆଲୋଚନା ରହିଛି। ତେବେ ଆଲୋଚନା ସଫଳ ହେବାକୁ ନେଇ ଆଶାବାଦୀ ରଖିଛନ୍ତି ଏମାନେ। ତେବେ ଦିନିକିଆ ଧାରଣା ଥିବାରୁ ଧାରଣା ଶେଷ ହୋଇଛି। ତେବେ ଆଗକୁ ଯଦି ଦାବି ପୂରଣ ନ ହୁଏ, ପୁଣି ରାଜରାସ୍ତାକୁ ଓହ୍ଲାଇବା ବୋଲି ସଂଘ ପକ୍ଷରୁ କୁହାଯାଇଛି। ତେବେ ବିଭିନ୍ନ ଦଫା ଦାବି ନେଇ କରିଥିଲେ ଆନ୍ଦୋଳନ। ତେବେ ମାସିକ ଦରମା 10,000 ଟଙ୍କାରୁ ବୃଦ୍ଧି କରି 18,000 ଟଙ୍କା ମିଳିବା ଓ ପିଲାଙ୍କୁ ମିଳୁଥିବା ଖାଦ୍ୟର ଟଙ୍କା ବଢ଼ାଇବା, ପେନ୍ସନ୍ ଲାଗୁ ସହ ଅବସର ସମୟରେ ଆର୍ଥିକ ସହାୟତା ମିଳିବା ଭଳି ଦାବି ମଧ୍ୟ କରିଥିଲେ। ଆଉ ତା ଛଡ଼ା ପୂର୍ବରୁ ବହିଷ୍କାର ହୋଇଥିବା କର୍ମୀଙ୍କୁ ପୁନଃନିଯୁକ୍ତି ଲାଗି ଦାବି ମଧ୍ୟ କରିଛନ୍ତି। ତେବେ ନିର୍ବାଚନ ପୂର୍ବରୁ ସରକାର ଦେଇଥିବା ପ୍ରତିଶ୍ରୁତି ଲାଗୁ କରିବା ପାଇଁ ଦାବି କରି ଅଙ୍ଗନବାଡି କର୍ମୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏହା ସହ ହଟ୍ କୁକ୍ ମିଲ୍ ପାଇଁ ମୁଣ୍ଡପିଛା 7 ଟଙ୍କା 20 ପଇସା ସର୍ବମୋଟ ମିଳୁଥିବା ବେଳେ ଏହାକୁ ବୃଦ୍ଧି ପାଇଁ ମଧ୍ୟ ଦାବି କରାଯାଇଛି। ତେବେ ମିଳୁଥିବା ସୂଚନା ମୁତାବକ ଖୁବ୍ ଶୀଘ୍ର ମଧ୍ୟ ଅଙ୍ଗନବାଡି କର୍ମୀମାନଙ୍କ ଦରମା ବୃଦ୍ଧି ହେବାକୁ ଯାଉଛି। 10,000 ପରିବର୍ତ୍ତେ 18,000 ଟଙ୍କା ମଧ୍ୟ ଏମାନଙ୍କୁ ମିଳିପାରେ। ତେବେ ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି, ତାହା ନିହାତି କମେଣ୍ଟ କରି ଜଣାଇବେ।